ଆଜି ଆମେ ଗୋଟେ ବେଶ୍ ଆପଣ କହିପାରିବେ ମହତ୍ୱାକାଂକ୍ଷୀ ବିଷୟ ଉପରେ କଥା ହେବ। ଭାରତ 100 ହୁ ମାନେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାର ଯୋଉ ଦୃଷ୍ଟିକୋଣ ରହିଛି, ହଁ ଆମ ପାଖରେ ଯୋଉ ଉତ୍ସ ଅଛି ସେଥିରେ ଏହାର ବିଭିନ୍ନ ଦିଗକୁ ଭଲ ଭାବରେ ଦେଖାଯାଇଛି। ତେବେ ଚାଲନ୍ତୁ ଏହା ଭିତରକୁ ଟିକେ ଯିବା। ହଁ ନିଶ୍ଚୟ। ଆମର ଉଦ୍ଦେଶ୍ୟ ହେଉଛି ଏଇ ଉତ୍ସକୁ ଆଧାର କରି ବୁଝିବା ଯେ ଏକ ବିକଶିତ ଭାରତ ଏହାର ପ୍ରକୃତ ଅର୍ଥ କ'ଣ, ହଁ ଠିକ୍। କେଉଁ କେଉଁ ମୁଖ୍ୟ କ୍ଷେତ୍ର ଏହାର କହିବାକୁ ଗଲେ ଆଧାରଶିଳା, ଆଉ ଏଇ ଯାତ୍ରାରେ କି କି ଆହ୍ୱାନ ରହିଛି। ଠିକ୍ ଅଛି, ତେବେ ପ୍ରଥମେ ସେଠୁ ଆରମ୍ଭ କରିବା। ଯେତେବେଳେ ଆମେ କହୁଛେ 2047 ସୁଦ୍ଧା ବିକଶିତ ଭାରତ, ଉତ୍ସ ଅନୁସାରେ ଏହାର ମାନେ କ'ଣ? ଖାଲି ପଇସା କଥା, ଅର୍ଥନୀତି? ନା ନା, କେବଳ ଅର୍ଥନୀତି ନୁହେଁ ଆଦୌ। ଉତ୍ସ ଅନୁଯାୟୀ ଏହାର ଅର୍ଥ ବହୁତ ବ୍ୟାପକ। ହଁ, ଆଚ୍ଛା। ଏଥିରେ ଆସୁଛି ଉଚ୍ଚମାନର ଜୀବନଶୈଳୀ, ବହୁତ ଭଲ ଭିତ୍ତିଭୂମି, ହୁଁ, ଏକ ବିଶାଳ ଅର୍ଥନୀତି, ଭାବନ୍ତୁ ପ୍ରାୟ $30 ଟ୍ରିଲିୟନ ବି ବେଶୀ ବୋଲି ଆକଳନ କରାଯାଇଛି। ବାପରେ। ହଁ, ଆଉ ତା ସହିତ ଉଚ୍ଚ ମାନବ ବିକାଶ ସୂଚକାଙ୍କ, ଯାହାକୁ ଆମେ HDI କହୁଛେ, ହଁ, HDI। ସମସ୍ତଙ୍କ ପାଇଁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟସେବା, ଦାରିଦ୍ର୍ୟମୁକ୍ତ ସମାଜ ଏବଂ ବିଶ୍ୱରେ ଏକ ସମ୍ମାନଜନକ ସ୍ଥାନ, ଏକ ସମୃଦ୍ଧ, ସମସ୍ତଙ୍କୁ ନେଇ ଚାଲୁଥିବା ଆଉ ପରିବେଶକୁ ଦେଖୁଥିବା ଭାରତର କଳ୍ପନା। ଓହୋ, ଏହା ତ ବାସ୍ତବରେ ଗୋଟେ ବହୁତ ବଡ଼ ଚିତ୍ର। ତାହେଲେ ଏହି ଲକ୍ଷ୍ୟ ପୂରଣ ପାଇଁ କେଉଁ ମୁଖ୍ୟ କାମଗୁଡ଼ିକ ଉପରେ, କେଉଁ ସ୍ତମ୍ଭ ଉପରେ ଗୁରୁତ୍ୱ ଦିଆଯାଇଛି? ଦେଖନ୍ତୁ, ଉତ୍ସରେ ମୁଖ୍ୟତଃ 8ଟା ସ୍ତମ୍ଭ କଥା କୁହାଯାଇଛି। 8ଟା? ହଁ, ପ୍ରଥମଟା ହେଲା ଅର୍ଥନୈତିକ ରୂପାନ୍ତରଣ। ଏଥିରେ ବହୁତ ଜୋରରେ ଅଭିବୃଦ୍ଧି, ବର୍ଷକୁ ପ୍ରାୟ 7-9% ଭଳି। ବା। ମେକ୍ ଇନ୍ ଇଣ୍ଡିଆକୁ ଆହୁରି ଆଗକୁ ନେବା, ଡିଜିଟାଲ ଅର୍ଥନୀତି, ଷ୍ଟାର୍ଟଅପ୍ ଏସବୁ ଉପରେ ଜୋର। ଅର୍ଥନୀତି ତ ମୂଳଦୁଆ, କିନ୍ତୁ ଏହା ସହିତ ମଣିଷର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ବିଷୟରେ କ'ଣ କୁହାଯାଇଛି? ନିଶ୍ଚୟ ନିଶ୍ଚୟ, ସେଇଟା ଦ୍ୱିତୀୟ ସ୍ତମ୍ଭ, ଭବିଷ୍ୟତ ପାଇଁ ଶିକ୍ଷା। ଏଥିରେ ନୂଆ ଜାତୀୟ ଶିକ୍ଷାନୀତି 2020କୁ କେମିତି ଲାଗୁ କରାଯିବ। ହଁ, NEP 2020। ଆଉ ଷ୍ଟିମ୍ ଶିକ୍ଷା, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ଆର୍ଟ୍ସ ଆଉ ମ୍ୟାଥ୍ସ। ଆଚ୍ଛା, ଆର୍ଟ୍ସ ବି ଅଛି? ହଁ, ଆର୍ଟ୍ସ ବି। ତାପରେ ତୃତୀୟ ସ୍ତମ୍ଭ ହେଲା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟସେବା। ଏଥିପାଇଁ ଆୟୁଷ୍ମାନ ଭାରତ ପରି ଯୋଜନାକୁ ଆହୁରି ବଢ଼େଇବା। ଯେଉଁ ସ୍ୱାସ୍ଥ୍ୟ ବୀମା ଦିଆଯାଉଛି। ହଁ, ଠିକ୍ ସେଇଟା। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରୀ ଖର୍ଚ୍ଚ ବି ବଢ଼େଇବା କଥା କୁହାଯାଇଛି। ବୁଝିଲେ। ଆଉ ଭିତ୍ତିଭୂମି, ରାସ୍ତାଘାଟ, ସହର, ପରିବେଶ, ଏସବୁ ବିନା ତ ବିକାଶ ଅଧୁରା? ଏକଦମ ଠିକ୍ କହିଲେ। ସେଇଟା ଚତୁର୍ଥ ସ୍ତମ୍ଭ, ଭିତ୍ତିଭୂମି ଓ ସହରୀ ବିକାଶ। ଏଥିରେ PM ଗତିଶକ୍ତି ଯୋଜନା ଅଛି। ହଁ, ସେଇଟା ଯୋଉ ସବୁ ପ୍ରକଳ୍ପକୁ ଏକାଠି ଯୋଡ଼ିବା ପାଇଁ। ହଁ, ସମନ୍ୱିତ ଯୋଜନା ପାଇଁ। ଆଉ ସ୍ମାର୍ଟ ସିଟି, ଅକ୍ଷୟ ଶକ୍ତି, ସୌରଶକ୍ତି, ପବନ ଶକ୍ତି, ଏସବୁ। ଆଉ ପଞ୍ଚମଟା ହେଲା ପରିବେଶୀୟ ସ୍ଥାୟିତ୍ୱ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ଏବେକାର ସମୟରେ ତ ବହୁତ ବେଶୀ। ହଁ, ଏଥିରେ 2070 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ, ଯେତିକି ଅଙ୍ଗାରକାମ୍ଳ ବାହାରିବ ସେତିକି ଶୋଷିତ ହବ। ଓହୋ, ବଡ଼ ଲକ୍ଷ୍ୟ। ହଁ, ଆଉ ଅକ୍ଷୟ ଶକ୍ତିର ବହୁତ ବେଶୀ ବ୍ୟବହାର। ବେଶ, ଏସବୁ ସହିତ ତ ସାମାଜିକ ଦିଗ, ଶାସନ ବ୍ୟବସ୍ଥା, ଏସବୁ ବି ନିଶ୍ଚୟ ଦେଖାଯାଇଥିବ। ହଁ, ନିଶ୍ଚୟ। ବାକି 3ଟା ସ୍ତମ୍ଭ ସେଇ ବିଷୟରେ। ଷଷ୍ଠ ହେଉଛି ସାମାଜିକ ସମାନତା ଓ ଅନ୍ତର୍ଭୁକ୍ତିକରଣ, ମହିଳା ସଶକ୍ତିକରଣ, ସମାଜର ଯେଉଁମାନେ ପଛରେ ପଡ଼ିଛନ୍ତି ସେମାନଙ୍କର ଉନ୍ନତି। ହଁ। ସପ୍ତମଟା ହେଲା ସୁଶାସନ ଓ ଡିଜିଟାଲ ଗଣତନ୍ତ୍ର। ସରକାରୀ କାମରେ ସ୍ୱଚ୍ଛତା ଆଣିବା, ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରିବା। ଡିଜିଟାଲ ଇଣ୍ଡିଆ ଭଳି। ହଁ, ସେଇଭଳି। ଆଉ ଶେଷରେ ଅଷ୍ଟମ ସ୍ତମ୍ଭ ହେଉଛି ବିଶ୍ୱସ୍ତରୀୟ ନେତୃତ୍ୱ, ଆନ୍ତର୍ଜାତୀୟ ସ୍ତରରେ ଭାରତର ଭୂମିକା ଆହୁରି ବଢ଼ାଇବା। ଆଉ ସେଇ ବସୁଧୈବ କୁଟୁମ୍ବକମ୍। ପୁରା ବିଶ୍ୱ ଗୋଟିଏ ପରିବାର। ହଁ, ସେଇ ଭାବନାକୁ ଆଗକୁ ନେବା। ବା, ଏତେ ବଡ଼ ଯୋଜନା, ଏତେଗୁଡ଼ିଏ ଦିଗ, କିନ୍ତୁ ବାଟରେ ବାଧାବିଘ୍ନ ତ ନିଶ୍ଚୟ ଆସିବ। ଉତ୍ସରେ କ'ଣ କହିଛି, କେଉଁ ମୁଖ୍ୟ ଆହ୍ୱାନଗୁଡ଼ିକ ରହିଛି? ହଁ, ସେ ବିଷୟରେ ବି ଉତ୍ସରେ କୁହାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଅଛି। ଗୋଟିଏ ହେଲା ଆମ ଜନସଂଖ୍ୟାର ବୟସ ଗଠନରେ ପରିବର୍ତ୍ତନ। ଆଗକୁ ଭାରତରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ିବ, ଯୁବପିଢ଼ି କମିବେ। ତେବେ ସେଇ ବୟସ୍କମାନଙ୍କର ଦେଖାଶୁଣା, ସେମାନଙ୍କର ସ୍ୱାସ୍ଥ୍ୟ, ପେନ୍ସନ୍, ଏସବୁର ପରିଚାଳନା ଗୋଟେ ବଡ଼ କଥା ହବ। ଓହୋ, ହଁ, ସେଇଟା ଗୋଟେ କଥା।
ଆଉ ଗୋଟିଏ ବହୁତ ବଡ଼ ଆହ୍ୱାନ ହେଉଛି ଜଳବାୟୁ ପରିବର୍ତ୍ତନ। ହଁ, ସେଇଟା ତ ସାରା ଦୁନିଆ ପାଇଁ। ହଁ, ଆଉ ଉତ୍ସ କହୁଛି ଏହାର ପ୍ରଭାବ ଖାଲି ଚାଷ ଉପରେ ନୁହେଁ, ଆମ ସହର, ଆମ ପାଣି ଏସବୁ ଉପରେ ବି ଗଭୀର ପ୍ରଭାବ ପକାଇପାରେ। ତା ମାନେ ବନ୍ୟା, ମରୁଡ଼ି ଏସବୁ ବଢ଼ିପାରେ। ସମ୍ଭାବନା ଅଛି। ତା ଛଡ଼ା ଦେଶ ଭିତରେ ଯେଉଁ ଆର୍ଥିକ ଅସମାନତା ଅଛି ତାକୁ କମ୍ କରିବା। ହଁ, ସେଇଟା ବହୁତ ଦିନର ସମସ୍ୟା। ଆଉ ଏବେ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI, ହଁ, ତାକୁ କେମିତି ଠିକ୍ ଭାବରେ ନୈତିକ ଭାବରେ ବ୍ୟବହାର କରାଯିବ, ସେଇଟା ବି ଗୋଟେ ବଡ଼ ଆହ୍ୱାନ। ଠିକ୍। ଏତେ ବଡ଼ କାମ, ଏତେ ଆହ୍ୱାନ, ଏସବୁ କ'ଣ ଖାଲି ସରକାର କରିପାରିବେ, ନା ସାଧାରଣ ଲୋକଙ୍କର ବି କିଛି ଭୂମିକା ଅଛି? ନା ନା, ଏକଦମ ଭଲ ପ୍ରଶ୍ନ ପଚାରିଲେ। ଉତ୍ସ ଏକଥା ପୁରା ସ୍ପଷ୍ଟ କରିଛି। ଏଇଟା ଗୋଟେ ସାମୂହିକ ସ୍ୱପ୍ନ ଆଉ ସାମୂହିକ କର୍ତ୍ତବ୍ୟ। ସାମୂହିକ ମାନେ ସମସ୍ତଙ୍କର? ହଁ, ସମସ୍ତଙ୍କର। ଏଇଟା କେବଳ ସରକାରଙ୍କର କାବଳ ନୁହେଁ, ପ୍ରତ୍ୟେକ ନାଗରିକଙ୍କୁ ଏଥିରେ ନିଜର ଯୋଗଦାନ ଦେବାକୁ ପଡ଼ିବ। କେମିତି? ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ହେବ। ଯେଉଁ ନୂଆ ଦକ୍ଷତା ଦରକାର ହେବ ତାହା ଶିଖିବାକୁ ପଡ଼ିବ। ଉଦ୍ୟୋଗୀମାନଙ୍କୁ ନୂଆ ନୂଆ ବିଚାର ଆଣି ନୂଆ କମ୍ପାନୀ ଖୋଲି ଚାକିରି ସୃଷ୍ଟି କରିବାକୁ ହେବ। ଚାଷୀମାନଙ୍କୁ ଏମିତି ଚାଷ କରିବାକୁ ହେବ ଯାହା ପରିବେଶ ପାଇଁ ଭଲ, ସ୍ଥାୟୀ କୃଷି। ଠିକ୍। ଆଉ ଯେଉଁମାନେ ବିଭିନ୍ନ ପେସାରେ ଅଛନ୍ତି, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, କାରିଗର, ସମସ୍ତଙ୍କୁ ନିଜ ନିଜ କାମରେ ଶ୍ରେଷ୍ଠତା ଦେଖାଇ ଦେଶ ଗଠନରେ ସାହାଯ୍ୟ କରିବାକୁ ହେବ। ତାମାନେ ମୋଟାମୋଟି କହିଲେ, ଏଇ ଭାରତ 800 କେବଳ ଟଙ୍କା ପଇସା କିମ୍ବା ଅର୍ଥନୀତିର କଥା ନୁହେଁ। ନା, ଆଦୌ ନୁହେଁ। ଏହା ଏକ ପୁରା ସମାଜର, ପରିବେଶର, ଶାସନର, ଏପରିକି ବିଶ୍ୱରେ ଭାରତର ସ୍ଥିତିକୁ ନେଇ ଏକ ସାମଗ୍ରିକ ପରିବର୍ତ୍ତନର ପରିକଳ୍ପନା। ହଁ, ଏକଦମ। ଆଉ ଯାହା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଗରୁ କହିଥିଲି, ସେଇ 8ଟା ସ୍ତମ୍ଭ। ହଁ, ସେ 8ଟା। ସେଗୁଡ଼ାକ ସବୁ ପରସ୍ପର ସହ ଜଡ଼ିତ। ଗୋଟେ ଯଦି ଦୁର୍ବଳ ହେଲା, ତାହେଲେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ଓହୋ। ତେଣୁ ସବୁ ଦିଗକୁ ଏକା ସାଙ୍ଗରେ ନେଇ ମିଳିମିଶି କାମ କଲେ ଯାଇ ସଫଳତା ମିଳିବ, ଏମିତି ଲାଗୁଛି ଉତ୍ସରୁ। ଆଜିର ଏହି ଆଲୋଚନା ପରେ ଗୋଟିଏ କଥା ମନକୁ ଆସୁଛି, ଏତେ ସବୁ ଯୋଜନା, ଏତେ ସ୍ତମ୍ଭ, ଏତେ ଆହ୍ୱାନ, ଏସବୁ ଭିତରେ ଏମିତି କୌଣସି ଗୋଟେ ମୂଳ ଜିନିଷ ବା କହିବା ଗୋଟେ କ୍ରିଟିକାଲ ଫ୍ୟାକ୍ଟର ଅଛି କି? କ'ଣ ଭାବୁଛନ୍ତି? ମାନେ ଯାହାର ସଫଳତା କିମ୍ବା ବିଫଳତା ପୁରା ଭାରତ 800ର ଭାଗ୍ୟ ହିଁ ବଦଳାଇ ଦେଇପାରେ, ସେମିତି କିଛି ଅଛି କି?